ଆଜି ଆମେ ଏକ ଏମିତି ବିଷୟ ଉପରେ କଥା ହେବାକୁ ଯାଉଛେ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ତ ବହୁତ ଜରୁରୀ, କିନ୍ତୁ ସାଧାରଣତଃ ଆମେ ଏହା ବିଷୟରେ ଖୋଲିକି କଥା ହେବାକୁ ଟିକେ ସଂକୋଚ କରୁ। ଚାଲନ୍ତୁ ଜାଣିବା, ଯୌନ ସମ୍ପର୍କ କେମିତି ଆମ ସୁସ୍ଥତା ପାଇଁ ଏକ ପ୍ରେସ୍କ୍ରିପ୍ସନ୍ ଭଳି କାମ କରିପାରେ। ଆଚ୍ଛା, କେବେ ଭାବିଛନ୍ତି କି, ଯଦି ଆମେ ସୁସ୍ଥ ରହିବାର ଗୋଟେ ବଡ଼ ଚାବିକାଠିକୁ ଆମେ ଜାଣିଶୁଣି ଅଣଦେଖା କରିଦେଉଛେ? ହୁଏତ ସେଟା ଆମ ପାଖରେ ହିଁ ଅଛି, କିନ୍ତୁ ଆମେ ସେ ବିଷୟରେ କଥା ହେବାକୁ ହିଁ ଚାହୁଁନୁ। ଏହି ପ୍ରଶ୍ନଟି ହିଁ ଆଜି ଆମ ଆଲୋଚନାର ମୂଳ ଆଧାର। ତେବେ ଏହି ଯେଉଁ ଅଣଦେଖା କଥା ଆମେ କହୁଛେ, ସେଇଟା ପ୍ରକୃତରେ କ'ଣ? ଦେଖନ୍ତୁ, ଆଜି ଆମେ କୌଣସି ଅନୁମାନ ବା କଳ୍ପନା ଜଳ୍ପନା କରିବାନି। ଆମେ ସିଧା ଏହା ପଛରେ ଥିବା ବିଜ୍ଞାନକୁ ବୁଝିବାକୁ ଚେଷ୍ଟା କରିବା। ଚାଲନ୍ତୁ ଜାଣିବା, ଆମ ସୁସ୍ଥ ଜୀବନର ଏହି ଟିକେ ବ୍ୟକ୍ତିଗତ ଦିଗଟି କେମିତି ଆମ ଶରୀର ଆଉ ମନ ଉପରେ ପ୍ରଭାବ ପକାଉଛି। ଚାଲନ୍ତୁ, ପ୍ରଥମେ ଆମ ମନ ଆଉ ଭାବନା ଉପରେ ଏହାର ପ୍ରଭାବ ବିଷୟରେ ଜାଣିବା। ଏହାକୁ ଆମେ ଗୋଟେ ପ୍ରକାର ମେଣ୍ଟାଲ ହେଲ୍ଥ କକଟେଲ ବୋଲି କହିପାରିବା। ଆଉ କାହିଁକି? କାରଣ ଏହାର ସବୁ ଖେଳ ଆମ ମସ୍ତିଷ୍କ ଭିତରର କେମିଷ୍ଟ୍ରି ସହିତ ଜଡ଼ିତ। ତେବେ ଏସବୁ ହୁଏ କେମିତି? ଏହାର ପୁରା ରହସ୍ୟଟା ନା ଆମ ମସ୍ତିଷ୍କ ଭିତରେ ହିଁ ଲୁଚି ରହିଛି। ଆଉ ଏହା କୌଣସି ସାଧାରଣ କଥା ନୁହେଁ। ଏହା ଏକ ବହୁତ ଶକ୍ତିଶାଳୀ ରାସାୟନିକ ପ୍ରକ୍ରିୟା, ଯାହା ଆମ ମନର ଅବସ୍ଥାକୁ ପୂରାପୂରି ବଦଳେଇ ଦେବାର କ୍ଷମତା ରଖେ। ଯେତେବେଳେ ଯୌନ ସମ୍ପର୍କ ହୁଏ, ଆମ ମସ୍ତିଷ୍କ ଏକ ସ୍ପେଶାଲ ଫିଲ୍ ଗୁଡ୍ କକଟେଲ ତିଆରି କରେ। ପ୍ରଥମେ ଆସେ ଡୋପାମାଇନ୍, ଯାହା ଆମକୁ ଖୁସିର ଅନୁଭବ ଦିଏ, ମାନେ ଲାଗେ ଯେମିତି କିଛି ପୁରସ୍କାର ମିଳିଗଲା। ତାପରେ ଆସେ ସେରୋଟୋନିନ୍। ଏଇଟା ଆମ ମନକୁ ଶାନ୍ତ କରିବାରେ ସାହାଯ୍ୟ କରେ। ଆଉ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅକ୍ସିଟୋସିନ୍, ଯାହାକୁ ବନ୍ଧନର ହରମୋନ୍ ବି କୁହାଯାଏ। ଏଇଟା ହିଁ ସମ୍ପର୍କକୁ ଆହୁରି ଗଭୀର ଆଉ ମଜବୁତ କରେ। ଆଚ୍ଛା, ତେବେ ଏହି ରାସାୟନିକ କକଟେଲର ସବୁଠୁ ବଡ଼ ଫାଇଦା କ'ଣ ଜାଣିଛନ୍ତି? ଏହା ଆମ ଶରୀରର ମୁଖ୍ୟ ଶତ୍ରୁ, ମାନେ ଚାପ ବଢ଼ାଉଥିବା ହରମୋନ୍ କର୍ଟିସଲର ସ୍ତରକୁ ସିଧାସଳଖ କମ୍ କରିଦିଏ। ଏହାର ସିଧାସଳଖ ଅର୍ଥ ହେଲା କମ୍ ଟେନସନ୍ ଆଉ ବେଶୀ ମାନସିକ ଶାନ୍ତି। କଥାଟା କେବଳ ଚାପ କମ୍ କରିବା ଯାଏ ସୀମିତ ନୁହେଁ। ବୈଜ୍ଞାନିକମାନେ କହୁଛନ୍ତି ଯେ ଅର୍ଗାଜମ୍ ସମୟରେ ଏଣ୍ଡୋରଫିନ୍ ନାମକ ହରମୋନ୍ ବାହାରେ। ଏଗୁଡ଼ିକୁ ଫିଲ୍ ଗୁଡ୍ ହରମୋନ୍ ବି କୁହାଯାଏ। ଆଉ ଏଗୁଡ଼ିକ ଏକ ପ୍ରାକୃତିକ ମୁଡ୍ ବୁଷ୍ଟର ଭଳି କାମ କରନ୍ତି, ଯାହା ସାମାନ୍ୟ ଚିନ୍ତା ଆଉ ଡିପ୍ରେସନର ଲକ୍ଷଣକୁ ବି କମ୍ କରିପାରେ। କିନ୍ତୁ ଲାଭ ଏତିକିରେ ସରେନି। ଆହୁରି ବି ଅନେକ ଫାଇଦା ଅଛି, ଯେମିତିକି ପ୍ରୋଲାକ୍ଟିନ୍ ନାମକ ଏକ ହରମୋନ୍ ଯୋଗୁଁ ଆମକୁ ବହୁତ ଭଲ ଆଉ ଗଭୀର ନିଦ ଆସେ। ସେହିପରି ସେହି ଅକ୍ସିଟୋସିନ୍ ପୁଣି ଥରେ ସମ୍ପର୍କରେ ବିଶ୍ୱାସ ବଢ଼େଇବାରେ ସାହାଯ୍ୟ କରେ। ଆଉ ଯେତେବେଳେ ଏସବୁ ସକାରାତ୍ମକ ଅନୁଭୂତି ମିଳେ, ସ୍ୱାଭାବିକ ଭାବେ ଆମର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯାଏ। ଆଚ୍ଛା, ଏତେ ସବୁ ତ ଗଲା ମନର କଥା। ଚାଲନ୍ତୁ, ଏବେ ଟିକେ ଆଗକୁ ବଢ଼ିବା ଆଉ ଦେଖିବା ଏହା ଆମ ଶରୀରକୁ କେମିତି ଫାଇଦା ଦିଏ। କାରଣ ଏହା କେବଳ ମନ ପାଇଁ ନୁହେଁ, ବରଂ ଆମ ପୁରା ଶରୀର ପାଇଁ ଏକ ପ୍ରାକୃତିକ ଟ୍ୟୁନ୍ ଅପ୍ ଭଳି କାମ କରେ। ଏହାର ସବୁଠୁ ଆଶ୍ଚର୍ଯ୍ୟଜନକ ଶାରୀରିକ ଲାଭ ହେଉଛି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା। ଷ୍ଟଡିରୁ ଜଣାପଡ଼ିଛି ଯେ ନିୟମିତ ଯୌନ ସମ୍ପର୍କ ଶରୀରରେ ଆଇଜିଏ ନାମକ ଏକ ଆଣ୍ଟିବଡିର ସ୍ତର ବଢ଼ାଏ। ଏହାକୁ ଆପଣ ଆମ ଶରୀରର ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ବା ପ୍ରଥମ ସୁରକ୍ଷା କବଚ ବୋଲି ଭାବିପାରନ୍ତି, ଯାହା ଆମକୁ ଛୋଟମୋଟ ସଂକ୍ରମଣରୁ ରକ୍ଷା କରେ। କେବଳ ସେତିକି ନୁହେଁ, ଆମ ହାର୍ଟ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ। ଏହା ଶରୀରରେ ରକ୍ତ ସଞ୍ଚାଳନକୁ ଉନ୍ନତ କରେ ଆଉ ହାଇ ବ୍ଲଡ୍ ପ୍ରେସରକୁ ବି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହାର ସିଧା ଅର୍ଥ ହେଲା, ଲମ୍ବା ସମୟରେ ହୃଦରୋଗ ହେବାର ଆଶଙ୍କା ବି କମିଯାଏ। ଆଉ ଗୋଟେ ମଜାଦାର କଥା ଶୁଣିବେ? ଏହା ଏକ ପ୍ରକାରର ବ୍ୟାୟାମ ବି। ହଁ, ଆପଣ ଠିକ୍ ଶୁଣିଲେ। ହାରାହାରି ଗୋଟିଏ ସେସନରେ ପାଖାପାଖି 85 କ୍ୟାଲୋରି ଖର୍ଚ୍ଚ ହୁଏ, ଯାହାକି ଏକ ହାଲୁକା ୱାର୍କଆଉଟ୍ ସହିତ ପ୍ରାୟ ସମାନ। ଏହା ବ୍ୟତୀତ ଏହା ଏକ ପ୍ରାକୃତିକ ପେନ୍ କିଲର ଭଳି ବି କାମ କରେ। ଏହା ଆମ ଶରୀରର ପେଲଭିକ୍ ମାଂସପେଶୀକୁ ମଜବୁତ କରେ ଆଉ ଶରୀରର ଗୁରୁତ୍ୱପୂର୍ଣ୍ଣ ହରମୋନ୍ଗୁଡ଼ିକୁ ମଧ୍ୟ ସନ୍ତୁଳିତ ରଖିବାରେ ସାହାଯ୍ୟ କରେ। ଏ ପର୍ଯ୍ୟନ୍ତ ଆମେ ଏହାର ଅନେକ ଫାଇଦା ବିଷୟରେ କଥା ହେଲେ, କିନ୍ତୁ ଏବେ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି କହିବାକୁ ଯାଉଛେ। ଏହି ସବୁ ଲାଭ ପାଇବା ପାଇଁ ଗୋଟିଏ ସର୍ତ୍ତ ଅଛି, ଯାହାକୁ ଆମେ କେବେ ବି ଭାଙ୍ଗିପାରିବା ନାହିଁ। ଆଉ ସେହି ସର୍ତ୍ତଟି ହେଉଛି, ଏହି ସବୁ ଫାଇଦା କେବଳ ଆଉ କେବଳ ସେତେବେଳେ ହିଁ ମିଳେ, ଯେତେବେଳେ ସମ୍ପର୍କଟି ସୁରକ୍ଷିତ, ସମ୍ପୂର୍ଣ୍ଣ ସହମତିପୂର୍ଣ୍ଣ, ସମ୍ମାନଜନକ ଏବଂ ଭାବଗତ ଭାବେ ସୁସ୍ଥ ହୋଇଥାଏ। ଏହି କଥାଟିକୁ ମନେ ରଖିବା ସବୁଠୁ ଜରୁରୀ, କାରଣ ଏହି ସର୍ତ୍ତ ପୂରଣ ନହେଲେ ଏହି ଲାଭଗୁଡ଼ିକର କୌଣସି ଅର୍ଥ ରହେ ନାହିଁ। ତେଣୁ ଦେଖନ୍ତୁ, ପରିଣାମ ଦୁଇଟି ପୂରାପୂରି ଅଲଗା ହୋଇପାରେ। ଗୋଟିଏ ପଟେ ଯେଉଁଠି ସମ୍ପର୍କ ସୁସ୍ଥ ଆଉ ସହମତିରେ ହୁଏ, ସେଠି ବିଶ୍ୱାସ ବଢ଼େ, ଆତ୍ମସମ୍ମାନ ବଢ଼େ। କିନ୍ତୁ ଅନ୍ୟପଟେ ଯଦି ଏହା ଅସୁରକ୍ଷିତ କିମ୍ବା ଜୋର ଜବରଦସ୍ତି ହୁଏ, ତେବେ ଏହା କେବଳ ମାନସିକ ଆଘାତ, ଚିନ୍ତା ଆଉ ଶାରୀରିକ କ୍ଷତିର କାରଣ ହୋଇଥାଏ। ତେବେ ଏହି ପୁରା ଆଲୋଚନାରୁ ଆମେ ଶେଷରେ କ'ଣ ବୁଝିଲେ? ଆସନ୍ତୁ ଏକ ବଡ଼ ଚିତ୍ର ଦେଖିବା ଆଉ ସବୁକିଛିକୁ ଏକାଠି କରି ଏହାର ସାରାଂଶ ବାହାର କରିବା। ତେବେ ଯଦି ଆମେ ସବୁକିଛିକୁ ସଂକ୍ଷେପରେ ଦେଖିବା, ତେବେ ଗୋଟିଏ ସୁସ୍ଥ ଯୌନ ଜୀବନ ଆମ ମନକୁ ଶାନ୍ତ ରଖେ, ଟେନସନ୍ କମ୍ କରେ ଆଉ ସମ୍ପର୍କକୁ ମଜବୁତ କରେ। ଆଉ ଠିକ୍ ସେହି ସମୟରେ ଏହା ଆମ ଶରୀରର ଇମ୍ୟୁନିଟି ବଢ଼ାଇବା ସହ ହାର୍ଟକୁ ବି ସୁସ୍ଥ ରଖେ। ତେଣୁ ଏହା ପ୍ରକୃତରେ ମନ ଆଉ ଶରୀର ଦୁହିଁଙ୍କ ପାଇଁ ଲାଭଦାୟକ। ତେବେ ଶେଷରେ ଆସନ୍ତୁ ଗୋଟେ ପ୍ରଶ୍ନ ଉପରେ ଚିନ୍ତା କରିବା। ଯେତେବେଳେ ଆମେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବା ଟୋଟାଲ ୱେଲନେସ୍ ବିଷୟରେ କଥା ହଉ, ଏହି ବୈଜ୍ଞାନିକ ତଥ୍ୟ ଆମର ଚିନ୍ତାଧାରା ଆଉ ଆଲୋଚନାକୁ କେମିତି ବଦଳାଇ ପାରିବ, ଏହା ବିଷୟରେ ଟିକେ ଭାବିବା ନିହାତି ଦରକାର।